କୁହାଯାଏ ରାଜଧାନୀ ଭୁବନେଶ୍ୱର ବଡ଼ ବଡ଼ କୋଠା ଦେଖିଲେ ସମସ୍ତଙ୍କ ଆଖି ଝଲସିଯାଏ। କିନ୍ତୁ ରାଜଧାନୀରେ ମନ ମୋହୁଛି ଏକ ସୁନ୍ଦର କାଠରେ ତିଆରି ଘର, ଯାହା ସମସ୍ତଙ୍କୁ ଆକର୍ଷିତ କରୁଛି। ଏପରି ଏକ ଘର ୟୁନିଟି ଆର୍ଟ ସ୍ଥିତ ଡିଏଭି ପବ୍ଲିକ ସ୍କୁଲ ନିକଟରେ ରହିଛି। ସୁନ୍ଦର ଶୈଳୀରେ ଗଢ଼ା ହୋଇଛି ଏହି ଘରଟି। ଯଦି ଆପଣ କେବେ କାଠମାଣ୍ଡୁ ଯାଇଥିବେ ତେବେ ଏଭଳି ଘର ନିଶ୍ଚୟ ଦେଖିଥିବେ। କିନ୍ତୁ ରାଜଧାନୀରେ ଏଭଳି ସୁନ୍ଦର ଘର ରହିଛି ତାହା କେହି ନ ଦେଖିଲେ ବିଶ୍ୱାସ କରିପାରିବେ। ଯିଏ ଏ ଘରକୁ ଦେଖୁଛି ସେ ଦେଖିକି ରହିଯାଉଛି। ସେ ବାଟ ଦେଇ ଯାଉଥିବା ବାଟୋଇମାନେ ମଧ୍ୟ ଘରଟିର ସୁନ୍ଦରତାକୁ ଦେଖି ଅଟକି ଯାଉଛନ୍ତି ଏବଂ ଘର ସାମ୍ନାରେ ଫଟୋ ଭିଡ଼ିଓ କରି ଉପଭୋଗ କରୁଛନ୍ତି। ଘରଟିକୁ ଦେଖିଲେ ଏପରି ଲାଗୁଛି କୌଣସି ପାହାଡ଼ ଇଲାକାର ଘର ଭଳି। ତେବେ ଏହି ଘରଟି ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳର ପନ୍ଦର ମୁଦୁଲିଙ୍କ ସ୍ୱପ୍ନର ଘର। ସେ ବହୁ ବର୍ଷ ଧରି ରାଜଧାନୀରେ ତାଙ୍କ ଜୀବନ ଜୀବିକା ବିତାଉଛନ୍ତି। ତାଙ୍କର ସ୍ୱପ୍ନ ଥିଲା ସେ ବି ଦିନେ ଗୋଟିଏ ସୁନ୍ଦର ଘର କରିବେ ଆଉ ସଂସାର କରିବେ। ଆଜି ତାଙ୍କର ସ୍ୱପ୍ନ ପୂରଣ ହୋଇଛି। ଏବେ ତାଙ୍କ ଘରକୁ ଦେଖିବା ପାଇଁ ବହୁ ଲୋକଙ୍କ ଭିଡ଼ ଜମୁଛି। ଘର ଏମିତି ଗୋଟେ ଭୁବନେଶ୍ୱରରେ 52 ବର୍ଷ ରହିବା ପରେ ସାର୍ ଏମିତି ଗୋଟେ ଭଲ ଲାଗିଲାନି ଟୋଟାଲ। ମୁଁ ନିଜେ ଗୋଟେ ରାଜଧାନୀ ତିଆରି କରିବାକୁ ପଡ଼ିଲା। ମାନେ ଯେତେ ଦେଖିଲି ଇଟା ମାଟି ପଥର ସବୁ, ମାନେ ନେପାଳ ସିଷ୍ଟମ ଗୋଟେ ନାହିଁ। ଗୋଟେ ପେପର ଦେଖିକି ତାର ସିଷ୍ଟମ କରିବାକୁ ପଡ଼ିଲା ମୋତେ ବାରମ୍ବାର ହେଇଛି। ତ ଆସ୍ତେ ଆସ୍ତେ ଗୋଟେ ଗୋଟେ ଲଗେଇଲେ ସମସ୍ତେ ଲୋକ କହିଲେ କ'ଣ ନା ନା ପନ୍ଦାରୀ ଭଲ ହେଉଛି ଭଲ ହେଉଛି କହି କହି, ମାନେ ଯାହା ମୂଲ ଲାଗିଲେ ଆଜ୍ଞା ସେଇଥିରେ ପଇସା ସବୁ ଯାକ ଇନଭେଷ୍ଟ କଲି। ତା ଦେହରେ ଏ ଜିନିଷ ପାଇଲେ କେଉଁଠି ସବୁ କେଉଁଠି ଜିନିଷ ସବୁ କହିଲେ ରାଜଧାନୀ ମିଳୁଛି ସାର। ମିସ୍ତ୍ରୀ ମାନେ ଏଇ ଜିନିଷ ଏଇଠି ମିଳିବ। ମିସ୍ତ୍ରୀ ଯେ ଜାଣିଛି କାମ ଜାଣିଛି ସବୁ କାମ ଏଇଠି ମିଳିବ, ସବୁ ଏଇଠି ମିଳିବ। ଆମେ ସିନା ଯିଏ ନ ଜାଣିଛି ସେ ସିନା ବେକାର କରିଦେଉଛି ଜିନିଷଟା। ଯିଏ ଜାଣିଛି ସେ ଜିନିଷଟା ଏଇଠି ମିଳୁଛି ନା ନାହିଁ ସେଇଠି ମିଳୁଛି। ଏଇ ଭୁବନେଶ୍ୱରରେ ସବୁ ମିଳୁଛି ଆଜ୍ଞା, ସବୁ ମିଳୁଛି। କ'ଣ କରିବି ଆଉ, ବିରକ୍ତ ଏଇଠି କହିବେ ଏଇଟାକୁ ଆଜି କଟା ହେବ। ମୁଁ କ'ଣ ହଁ ଏଇଟା କାହିଁକି କାଟିବ, ଏଇଟା ତ ବଦଳେଇଲେ ହେଲେ ପଇସା ହେବ, ଆଉ ଗୋଟେ ଜିନିଷ ଆସିପାରିବ, ଆଉ ତମେ କାହିଁକି ସେଇଟାକୁ କାଟିବ। ଆଉ ଏଠୁ ଥୋଇଦେବେ ପୁଣି ତାପରେ ମୁଁ ଯୁଆଡ଼େ କ'ଣ ଟିକେ ପଇସା ପଠେଇବି, ନା କାଟିଦେବି କାଟିଦେବି ଆଣିକି ଦେବି ଆଉ ଏମିତି ଏଇଠୁ କହିକିରି ସେଟା କାଟିକି ତାଙ୍କର ଲଗାଇଦେ ଯେଉଁଟା ମନ କରିଦେବେ ସେଇଟା ସେ କରନ୍ତି ଆଉ। ଆଉ ମୁଁ ଆଉ କ'ଣ କହିବି, ଆଉ କହିଲେ ତ ଯେଉଁଟା ସେ କାଟୁଛି ଦୋକାନଟା ତେବେ ଅଦରକାରୀ ବାସନ କୁସନ ବ୍ୟବହାର କରି ଏହି ସୁନ୍ଦର ଘରଟି ତିଆରି ହେଉଛି। ବେଳେବେଳେ ପନ୍ଦାରଙ୍କ ସ୍ତ୍ରୀ ମଧ୍ୟ ବୁଝିପାରନ୍ତି ନାହିଁ ସ୍ୱାମୀଙ୍କ କଥା, କାହିଁକି ନା ଘରର ଅଧାରୁ ଅଧିକ ବାସନ କୁସନ ସବୁ ଘର ତିଆରିରେ ବ୍ୟବହାର ହୁଏ। ତେବେ ପନ୍ଦାର ଜଣେ ଧନୀ ବ୍ୟକ୍ତି ନ ହୋଇ ମଧ୍ୟ ତାଙ୍କ ସ୍ୱପ୍ନର ଘର ତିଆରି କରିପାରିଛି। ଏପରି ଘର ତିଆରି କରିବା ପରେ ସେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ।